ନିର୍ବାଚନ ପୂର୍ବରୁ ସେ ମିଟିଂରେ ବି କହିସାରିଛନ୍ତି ଯେ ଯେଉଁ 3 କୋଟି ଆମେ ନିର୍ବାଚନ ସଂକଳ୍ପତ୍ର ଲେଖିଛୁ, ପ୍ରଧାନ ଆବାସ ଯୋଜନା ଦଉ, ଓଡ଼ିଶାକୁ 30 ଲକ୍ଷ ଦେବେ, ସେ ନିର୍ବାଚନ ସଭାରେ ଘୋଷଣା କରିକି ଯାଇଛି ଏବଂ ସେଥିରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କହିଛନ୍ତି ଯାହା ସଂକଳ୍ପତ୍ର ଆମେ ଉଲ୍ଲେଖ କରୁ ସବୁ ଗୋଟି ଗୋଟି କାର୍ଯ୍ୟକାରୀ ହେବ। ବଜେଟରେ ପ୍ରାୟ 70-80% 90% ବଜେଟ ପ୍ରୋଭିଜନ ହେଇସାରିଛି। ଏଇ ବର୍ଷ କ୍ରିୟାନ୍ୱୟନ ପ୍ରାୟ ସବୁ ଆରମ୍ଭ ହେବ, ଆଉ ଯେଉଁ 10-20% ଅଛି ତାକୁ ମଧ୍ୟ ସପ୍ଲିମେଣ୍ଟାରି ବଜେଟରେ ଆମେ ଇନକ୍ଲୁଡ଼ କରି ଆରମ୍ଭ କରିବା ପାଇଁ ପ୍ରୟାସ କରିବୁ। ଲୋକଙ୍କୁ ପ୍ରଭାବିତ ଲୋକମାନେ ଲୋକମାନଙ୍କର ବିଶ୍ୱାସ ଆମ ଉପରେ ଅଛି ଯେ ଆମେ ଯାହା କହନ୍ତି କହନ୍ତି। ଆଗରୁ ସରକାର ଗୋଟେ ଘୋଷଣା ସବୁ ସରକାର ଥିଲା, 25 ବର୍ଷ ସରକାର, ଲୋକଙ୍କର ବିଶ୍ୱାସ, ସେ ବିଶ୍ୱାସ ଯେଉଁ ଥିଲା ତା ବିଶ୍ୱାସକୁ କେବଳ ଅତୁଟ ରହିବ, ଆମ ସରକାର ଯୋଉଟା କହିବେ ସେଟା କରିବ। ₹50,000 ଆମେ ଦେବୁ କହିଥିଲୁ, 50,000 ଦଉଛୁ ଏବଂ ବର୍ଷକୁ 10,000 ଆମେ ଦଉଛୁ ଏବଂ ଏଇ ଯେଉଁ ବ୍ୟବସ୍ଥା 50,000 କମିଟେଡ଼ ସୁବିଧା ଯୋଜନା ପାଇଁ ଦେବୁ। ଯେଉଁମାନେ କିଛି କରିନାହାନ୍ତି ତାଙ୍କର ନୈତିକ ସାହସ କେଉଁଟା ହେଲା କହିବା ପାଇଁ 10,000 କୋଟି ଯେତିକି ଟଙ୍କା ପୂର୍ବ ରାଜ୍ୟ ସରକାର ରେଲୱେର ବଜେଟ୍ ପାଇଁ ଲେଖିକି ଦେଉଥିଲେ ତାଠୁ ତାର 2-3 ଗୁଣା ଟଙ୍କା ଆମ ରେଳବାଇ ରେଲୱେ ବଜେଟ୍ରେ ପ୍ରୋଭିଜନ ନେଉଥିଲେ। ତାଙ୍କ ଆଖି ପାଉନଥିଲା କେତେ ଟଙ୍କା କେନ୍ଦ୍ର ସରକାର ଦେଇପାରିବେ, ସେ ଭାବିପାରୁନଥିଲେ କେଉଁ 200-300-500 କୋଟିରୁ 10,000 କୋଟି ରେଲୱେ ବଜେଟ୍ରେ ପ୍ରୋଭିଜନ ହେବ ସେମାନେ କେବେ କଳ୍ପନା କରୁନଥିଲେ। ଓଡ଼ିଶା ରାଜ୍ୟକୁ ଯେତିକି ଟଙ୍କା କେନ୍ଦ୍ର ସରକାର ପୂର୍ବ 10 ବର୍ଷରେ ଆମ ମୋଦିଜୀଙ୍କ ସରକାର ଆସିଲା ପରେ ଦେଇଛି, ସେ ପଇସାର ହିସାବ ମାଗିକି ଆମେ 14 ମାସ ଥକିଗଲୁ, 14 ମାସ ଥକିଗଲୁ। ସରକାର ଇଲେକ୍ସନ୍ ଲଢ଼ିବା ପର୍ଯ୍ୟନ୍ତ ବି ସେମାନେ ଦେଇପାରିଲେନି। ଇଲେକ୍ସନ୍ ପରେ ବି ମୁଁ ଆଗ୍ରହ କରିବି ଯେଉଁ ସେମାନେ ଯେ ଯେଉଁ ଟଙ୍କା କେନ୍ଦ୍ର ଦେଇଥିଲା କ'ଣ କରିଛନ୍ତି ଗୋଟେ ହ୍ୱାଇଟ୍ ପେପର୍ ପବ୍ଲିଶ୍ କରିବେ। ଇଏ ମୋରାଲ ଇଏ ରହିଲାନି, ନୈତିକ ସାହସ ସେମାନେ କରିପାରିବେ। ରାଜ୍ୟ ସରକାର କେସ୍ ଲଢିଲେ ନାହିଁ, ହାରିଲେ ରାଜ୍ୟ ସରକାର ଜାଣିଶୁଣି ହାରିଲେ, କଣ ହାରିଲେ ସେମାନେ ତା ଉତ୍ତର ଦେବେ। 5,000 ଟଙ୍କା ଯୋଉ ମିଳୁଥିଲା ସେ ବି ଶୂନ ହେଇଗଲା କିଛି ବର୍ଷ, ଏବେ 50,000 କୋଟି ଆରମ୍ଭ ହେଇଛି, ଆଉ ବର୍ଷେ 2 ବର୍ଷ ପରେ 2 ଲକ୍ଷ କୋଟି ହେଇଯିବ। 5,000 କୋଟି ଖଣି ରହିଟି ମିଳୁନଥିଲା। ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଇଏ ମାଇନ୍ସର ପଲିସି ଆଣିବା କାରଣରୁ ଆମେ କୋର୍ଟରେ କେସ୍ ହାରି ଟଙ୍କାଟେ ପାଉନଥିଲେ, ସେ 5,000 କୋଟି ଟଙ୍କା ପଳାଉଥିଲା ପାଠ, ଏବେ 50,000 କୋଟି ସର୍ବନିମ୍ନ ମିଳୁଛି। ଏବେ 2 ଲକ୍ଷ କୋଟି ଆମେ ଯାଉଛନ୍ତି ବର୍ଷେ 2 ବର୍ଷ ଭିତରେ ସବୁ ଖଣି ନିଲାମ ସରିବା। ₹2 ଲକ୍ଷ କୋଟି ଖଣିର ପଲିସିରେ ଆସୁଛି, ଏ ବାବଦରେ କେନ୍ଦ୍ର ସରକାର ସଚେତନ ଅଛନ୍ତି, ଉଚିତ ପଦକ୍ଷେପ ଉଚିତ ସମୟରେ ନେବ। ନୀତିଗତ ନିଷ୍ପତ୍ତି ନିଆ ସରିଛି, ଖୁବ ଶୀଘ୍ର ଆପଣଙ୍କୁ ଆମେ କମିଟମେଣ୍ଟ ଯାହା ଯାହା କରିଛୁ କହିଲି, 10-15-20% କାମ ଯୋଉ ହେଇନି ସେ କାମ ହବ। ତା ପାଇଁ ଗୋଟେ କମିଟି ପରୀକ୍ଷା ନିରୀକ୍ଷା କରୁଛନ୍ତି, ତା ଲିଗାଲ ସାଇଟ୍ କୁ ଦେଖୁଛନ୍ତି, ଲିଗାଲ ସାଇଟ୍ କମ୍ପ୍ଲିଟ ହେଲା ପରେ ଇମିଡିଏଟଲି ତାପରେ ପଦକ୍ଷେପ ନିଏ। ଧନ୍ୟବାଦ। ବିପର୍ଯ୍ୟୟ ପ୍ରଶମନ ବିଭାଗରେ ଗୋଟେ
ଗୋଟେ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଥିରେ ପର୍ଯ୍ୟାପ୍ତ ଟଙ୍କା 12,000 କୋଟି ଟଙ୍କାର ପ୍ରାବଧାନର ବ୍ୟବସ୍ଥା କରାହେଇଛି। ପ୍ରଶମନ ଓଡ଼ିଶା ସବୁଠୁ ବେଶୀ ବେନିଫିଟେଡ୍ ହେବ, କାରଣ ଆମ ବିପର୍ଯ୍ୟୟ ପ୍ରଶମନ ଆମ ଏବଂ ଆମେ ଆମେ ଯେଉଁ ଓଡ଼ିଶା ପ୍ରସଙ୍ଗରେ ଜାତୀୟ ରାଜପଥ ଗମନାଗମନ କ୍ଷେତ୍ରରେ ଗୋଟେ ସ୍ୱର୍ଣ୍ଣ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। 15,000 କୋଟି ଟଙ୍କାର 4ଟି ବୃହତ ପ୍ରକଳ୍ପ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ସେ ହେଲା 6 ଲେନ୍ ବିଶିଷ୍ଟ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପାଇଁ 1800 କୋଟି ଟଙ୍କା, ଚଣ୍ଡିଖୋଲ ବଡ଼ବିଲ ଜାତୀୟ ରାଜପଥ ପାଇଁ 10,000 କୋଟି, 4 ଲେନ୍ ବିଶିଷ୍ଟ ଖୋର୍ଦ୍ଧା ନୟାଗଡ଼ ଜାତୀୟ ରାଜପଥ ପାଇଁ 54 ପାଇଁ 1100 କୋଟି, 4 ଲେନ୍ ବିଶିଷ୍ଟ କେସିଙ୍ଗା ଜୁନାଗଡ଼ ଜାତୀୟ ରାଜପଥ 26 ପାଇଁ 1,000 କୋଟି ଟଙ୍କା ଅନୁମୋଦନ ମିଳିଛି। ଖୁବ୍ ଶୀଘ୍ର ଏ ସମସ୍ତ DPR ପ୍ରସ୍ତୁତ କରାଯାଇ କାର୍ଯ୍ୟ ଆରମ୍ଭ ହେବ ଏବଂ ସେହିପରି 2 ଲେନ୍ ବିଶିଷ୍ଟ କୋରାପୁଟ ପୋରମାରୀ ପ୍ରକଳ୍ପ ପାଇଁ 2500 କୋଟି ଟଙ୍କା, ସେତୁବନ୍ଧ ଯୋଜନା 250 କୋଟି, କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ଅଧୀନରେ 500 କୋଟି, ରାଜ୍ୟରେ ଜାତୀୟ ରାଜପଥ ଉନ୍ନତି ପାଇଁ 3400 କୋଟି ଟଙ୍କାର ମଞ୍ଜୁର ମିଳିଛି। ଆଗାମୀ ଦିନରେ ମୋଟୁ ତିରିଙ୍ଗି ଅଟଳ ଏକ୍ସପ୍ରେସ୍ ପ୍ରକଳ୍ପ ପାଇଁ 15,000 କୋଟି ଟଙ୍କାର ପଶ୍ଚିମ ପୂର୍ବ ସଂଯୋଗୀକରଣ କରିଡ଼ର ସମେତ ଝାରସୁଗୁଡ଼ା ବାଲେଶ୍ୱର ନୂଆପଡ଼ା ଅସ୍ତରନ ଏବଂ ମୁନ୍ଦୁଆହା ଗୋପାଳପୁର ସମ୍ବଲପୁର ସାତଭାୟା ଜାତୀୟ ରାଜପଥ ବରହମପୁର ଜୟପୁର ଜୟପୁର ରହରକୁଳା ରହରକୁଳା ଜଳେଶ୍ୱର ଜଳେଶ୍ୱର ବରହମପୁର ଗ୍ରାଣ୍ଡ ରିଙ୍ଗ ରୋଡ଼ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଇଏ ଗୋଟେ ବହୁତ ଐତିହାସିକ ନିଷ୍ପତ୍ତି। ସବୁଠୁ ବଡ଼ ବିଷୟ ହେଉଛି ପର୍ଯ୍ୟଟନ ଶିଳ୍ପ ପାଇଁ ଯାହା ଆବଶ୍ୟକ ପର୍ଯ୍ୟାପ୍ତ ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ ଦେବେ। ଓଡ଼ିଶାର ପର୍ଯ୍ୟଟନର ଅଧିକ ସମ୍ଭାବନା ଥିବା କାରଣରୁ ଓଡ଼ିଶାର ଲୋକ ଆତ୍ମନିର୍ଭରଶୀଳ ହେବା ପାଇଁ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହୁଅନ୍ତୁ, ସେଥିପାଇଁ ଯେଉଁ ପର୍ଯ୍ୟାପ୍ତ ଆମକୁ ପ୍ରକୃତି ଦେଇଛି ତାର ସଦ୍ବିନିଯୋଗ ହେବା ଏବଂ ଏକ ଓଡ଼ିଶା ଗୋଟେ ଟୁରିଷ୍ଟ ପଏଣ୍ଟ ହେବ ପୃଥିବୀର ନକ୍ସାରେ, ସେଥିପାଇଁ ଯେତେ ଆବଶ୍ୟକ ଅର୍ଥ କେନ୍ଦ୍ର ସରକାର ଯୋଗାଇ ଦେବେ। ଇଏ ମଧ୍ୟ କେନ୍ଦ୍ର ସରକାରଙ୍କର ଏ ଯୋଜନା ଭିତରେ ଅଛି। ରେଳବାଇ କ୍ଷେତ୍ରରେ ଆମକୁ 10,586 କୋଟି ସର୍ବକାଳୀନ ସର୍ବାଧିକ ଆର୍ଥିକ ଅନୁଦାନ ଓଡ଼ିଶାକୁ ଦିଆହେଇଛି, କେନ୍ଦ୍ର ଦେଇଛନ୍ତି 10,586 କୋଟି। ଇଏ ସବୁ ମାର୍ଚ୍ଚ ମାସ ସୁଦ୍ଧା ଖର୍ଚ୍ଚ ହେବ। ରାଜ୍ୟର ଆମେ ସତପୁର ରେଳ ଲାଇନ୍ ବିଦ୍ୟୁତକରଣ ହୋଇସାରିଛି, ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଆମେ ଦାବି କରୁଥିଲୁ ସବୁ ଇଲେକ୍ଟ୍ରିଫିକେସନ ହଉ, 69 ଷ୍ଟେସନ ଅମୃତ ଷ୍ଟେସନ ଭାବରେ ବିକଶିତ କରାଯାଉଛି, କରାଯିବ, ଅଧିକ ଯେତିକି ହେଉଛି ଆହୁରି ଅଧିକ କରାଯିବ ଏବଂ ଇଏ ବିଷୟ ଆମେ ସମସ୍ତେ ଜାଣିଛନ୍ତି। ଇଏ ଓଡ଼ିଶାର ମାତ୍ର 100 ଦିନ ଭିତରେ ଆମେ ଆଜି 99 ଦିନରେ ପହଞ୍ଚୁ। ଆମେ ଭକ୍ତମାନଙ୍କ ପାଇଁ ପୁରୀ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ, 8 ଘଣ୍ଟା ଭିତରେ ସେ ଦ୍ୱାର ଖୋଲିସାରିଛୁ। 500 ରିଭଲିଂ ଫଣ୍ଡ ଦେବା ପାଇଁ କହିଥିଲୁ, ଆମେ ଦେଇସାରିଛୁ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କହିଥିଲୁ, ରତ୍ନଭଣ୍ଡାର ଖୋଲିସାରିଛୁ ଏବଂ ଓଡ଼ିଶା ଅସ୍ମିତା ପାଇଁ 200 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ ହେଇସାରିଛି, କର୍ପସ୍ ଫଣ୍ଡ ହେଇସାରିଛି। ନିର୍ମାଣ ଶ୍ରମିକ ଦୁର୍ଘଟଣା ପାଇଁ 4 ଲକ୍ଷରୁ 6 ଲକ୍ଷ ହେଇଛି, ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷରୁ 3 ଲକ୍ଷ ବୃଦ୍ଧି କରାହେଇଛି। 80 ବର୍ଷ ବୟସ୍କ ଦିବ୍ୟାଙ୍ଗ ମାସିକ 3500 ଟଙ୍କା ପେନ୍ସନ୍ ପାଇବାରେ ସଂକଳ୍ପ ଉଲ୍ଲେଖ କରୁଛନ୍ତି, ତାକୁ ଆମେ ବଜେଟ୍ ପ୍ରୋଭିଜନ କରିସାରିଛୁ। ଶିକ୍ଷା କ୍ଷେତ୍ରରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆମେ ଡ୍ରପ୍ ଆଉଟ୍କୁ କମେଇବା ପାଇଁ ଯୋଜନାରେ ଆମେ ବାର୍ଷିକ 5,000 ଟଙ୍କା ଦେବାର ସରକାର ବ୍ୟବସ୍ଥା କରିଛନ୍ତି। ଲୋକସଭା ଭବନ ବିଧାନସଭାରେ ସାମ୍ବାଦିକମାନଙ୍କର ପ୍ରବେଶକୁ ପୁଣି ଅନୁମତି ଦିଆହେଇଛି, ନିଷ୍ପତ୍ତି ନିଆହେଇଛି ଆମ ଏବଂ ଜନଶୁଣାଣି ଆରମ୍ଭ ହୋଇଛି। ନୂଆ ସରକାର ପ୍ରଥମ ବଜେଟ୍ ବିକଶିତ ଓଡ଼ିଶାର ମୂଳଦୁଆ ପଡ଼ିଛି। ଚାଷୀଙ୍କ ପାଇଁ CM କିଷାନ ଯୋଜନାରେ କିଷାନ ସମ୍ମାନ ଯୋଜନାରେ 46 ଲକ୍ଷ ଚାଷୀଙ୍କୁ 2,000 ଟଙ୍କା କରି ପ୍ରଥମ କିସ୍ତି ଆରମ୍ଭ ହୋଇଛି। ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 31 ଟଙ୍କା ପାଇବାର ନୀତିଗତ ନିଷ୍ପତ୍ତି ହେଇସାରିଛି।
জলসেচন ব্যবস্থা আমি করিবা পাই যে নিষ্পত্তি নেই সংকল্পত্র তা ক্রিয়ান্বয়ন আরম্ভ হয়েছে। 58 শীতল ভণ্ডার করিবার নীতিগত নিষ্পত্তি আমি নেই এথর বজেটে প্রভিজন করছি। শীতল ভণ্ডার, প্রসেসিং ইউনিট, জলসেচন এবং এগ্রো ওয়েস্ট ইন্ডস্ট্রি পাই সর্বাধিক গুরুত্ব দিয়া নীতিগত নিষ্পত্তি নেওয়া হয়েছে। আউ প্রতি ব্লকরে কোল্ড স্টোরেজ করিবার নিষ্পত্তি আমি করছু। এবে সবডিভিজন স্তরে হব, আর বর্ষ ব্লক স্তরে হব এবং অন্য কোল্ড স্টোরেজ হওয়া পাই মধ্য সরকার বর্তমান বিভিন্ন দিগর চিন্তা করছেন, কিন্তু প্রাইভেট কোল্ড স্টোরেজ মধ্য নির্মাণ হব। আমি আত্মনির্ভর হবা, আম ফসল রহবা ব্যবস্থা হব এবং আত্মনির্ভর হবা, এবং আমি আজি 25 লক্ষ প্রধানমন্ত্রী কালি মোদি জন্মদিনে 25 লক্ষ ভৌণী 12,500 কোটি টঙ্কা কালি সুভদ্রা যোজনারে টঙ্কা ব্যাঙ্ক জরিয়া ট্রান্সফর করছেন, এবং 1 কোটি ঊর্ধ্ব মহিলা এতে অন্তর্ভুক্ত হবে এ প্রক্রিয়া, এবং দ্বিতীয় কিস্তি বর্ষে 2টি কিস্তি মিলবে, 5 বর্ষে 50,000 টাকা মিলবে, 16,000 শিক্ষক পদবি তুরন্ত পূরণ করিবার ব্যবস্থা নীতিগত ভাবে এই তা প্রক্রিয়া আরম্ভ হয়ে সারিছে। ঠেলা দোকান আরম্ভ, ক্ষুদ্র ব্যবসায়ী চাষী বিকাশ গুরুত্ব দিয়া হচ্ছে, এবং যে কথা আমি সংকল্পত্র 100 দিন ভিতরে কইছু সে সব ক্রিয়ান্বয়ন করিবা পাই বজেটরে প্রভিজন আমি করছু, এবং যে বিষয় আছে কেন্দ্র সরকার পয়সাকে গোটি গোটি পয়সাকে সঠিক ভাবে বিনিয়োগ করিবা, গোটে দুর্নীতিমুক্ত সরকার এবং গোটে বিকশিত ওড়িশা।